ନମସ୍କାର, ମୋ ନାଁ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର। ଆପଣ ମୋତେ ସିଲି ଭାବେ ଜାଣିଛନ୍ତି। ମୋ କବିତାର ଶୀର୍ଷକ ଆଣ୍ଠୁକୁଡ଼ି। ମୋ ଫଳନ୍ତି ହେବାର ପ୍ରମାଣ ମୋତେ ବାରମ୍ବାର ଦେବାକୁ ହୁଏ। ମୋ ଫଳନ୍ତି ହେବାର ପ୍ରମାଣ ମୋତେ ବାରମ୍ବାର ଦେବାକୁ ହୁଏ, ସେଇଟା ସେଜ ହେଉ କି ସମାଜ। ମୁଁ କେବଳ ମାଟି, ଆଉ ମାଟି କେବଳ ଉର୍ବରା ହେବାକୁ ବାଧ୍ୟ। ମୁଁ କେବଳ ମାଟି, ଆଉ ମାଟି କେବଳ ଉର୍ବରା ହେବାକୁ ବାଧ୍ୟ। ପରବା ନାହିଁ ଯେ ମଞ୍ଜିରେ ଗଛ ହେବାର କ୍ଷମତା କେତେ। ମୁଁ କେବଳ ଗର୍ଭଟେ, ମୁଁ କେବଳ ଜରାୟୁଟେ, ମୁଁ କେବଳ ଯନ୍ତ୍ରଟେ। ମୁଁ କେବଳ ଗର୍ଭଟେ, ମୁଁ କେବଳ ଜରାୟୁଟେ, ମୁଁ କେବଳ ଯନ୍ତ୍ରଟେ। ପ୍ରତି ମାସରେ ମୁଁ ଶୁଣେ ମୋ ଜରାୟୁର କ୍ରନ୍ଦନ। ତା କାନ୍ଦରେ ଲୁହ ନଥାଏ, ଲୁହ ହୋଇ ଯାହା ବହେ ତା ମୋ ଦେହର ରକ୍ତ। ଭ୍ରୂଣଟେ ଧରି ନ ପାରିବାର ଅସହାୟତାରେ ମୁଁ ରକ୍ତାକ୍ତ ହୋଇପଡ଼େ ମାସ ପରେ ମାସ। ଭ୍ରୂଣଟେ ଧରି ନ ପାରିବାର ଅସହାୟତାରେ ମୁଁ ରକ୍ତାକ୍ତ ହୋଇପଡ଼େ ମାସ ପରେ ମାସ। ମୋତେ ପଚରାଯାଏ ଉତ୍ତର। ମୁଁ ମୋ ଉର୍ବରତାକୁ ପ୍ରମାଣ କରିବାକୁ କାନି ଭିଡ଼େ, ଆଉ ବାହାରି ପଡ଼େ ରମଣରେ। ରମଣରୁ ମରଣ କେତେ ବାଟ କି? ରମଣରୁ ମରଣ କେତେ ବାଟ କି? ଏତକ ବୁଝାଏ ମୋତେ ଏଇ ସମାଜ। ତଥାପି କେବେ ଫଳି ଉଠିବି ଏଇ ଆଶାରେ ମୁଁ ଖୋଲିଦିଏ ମୁହାଣ। ତଥାପି କେବେ ଫଳି ଉଠିବି ଏଇ ଆଶାରେ ମୁଁ ଖୋଲିଦିଏ ମୁହାଣ। ଆଉ ପ୍ରତିଥର ଆଶା କରେ ଯେ ଏଇଥର ମୋର ଶେଷ ଅଭିଶାପ। ହେଲେ ପ୍ରତିଥର ଠିକ୍ ଏକ ନିର୍ଦ୍ଦିଷ୍ଟ ତାରିଖରେ ମୁଁ ମୋ ଦେହରୁ ବାହାରିଯାଏ, ରକ୍ତ ହୋଇ ଫେଣ୍ଟା ଫେଣ୍ଟି ଦୀର୍ଘ ନିଶ୍ୱାସଟେ ହେଇ। ମୋ ବୋହିଯିବାର ରାସ୍ତାରେ କେତେ ଆଖି ଅସରନ୍ତି ଅଭିସମ୍ପାଦ। ମୋ ବୋହିଯିବାର ରାସ୍ତାରେ କେତେ ଆଖି ଅସରନ୍ତି ଅଭିସମ୍ପାଦ। କେହି କେବେ ପଚାରେନି ଯେ ଉର୍ବରା ମାଟି ଯଦି ନ ଫଳେ ତେବେ କ'ଣ ପୋକ ଲଗା ବୀଜ? କେହି କେବେ ପଚାରେନି ଯେ ଉର୍ବରା ମାଟି ଯଦି ନ ଫଳେ ତେବେ କ'ଣ ପୋକ ଲଗା ବୀଜ? ଏ ପ୍ରଶ୍ନର ଉତ୍ତର ଦେବାକୁ ଅସମର୍ଥ ସମାଜ। ଥାଉ, ମୁଁ ପ୍ରତିଥର ମରଣ ଶେଯରୁ ଦେହ ଗୋଟେଇ ଉଠି ଆସିଲା ବେଳେ, ମୁଁ ପ୍ରତିଥର ମରଣ ଶେଯରୁ ଦେହ ଗୋଟେଇ ଉଠି ଆସିଲା ପରେ ଶୁଭୁଥାଏ, ଛୁଆ ନାଁରେ ମା ଖାଏ ନା ବାଞ୍ଝ କୁରୁକୁରୁଥାଏ ଅଭିସମ୍ପାଦ। ଧନ୍ୟବାଦ। ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।